ଓଡ଼ିଶା ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଟଣ୍ଡିକି ଜିପି ଗୁଟୁନଗୁଡ଼ା ଗ୍ରାମରେ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ସନାଦୁରୁଆ ସମେତ ଗୁଟୁନଗୁଡ଼ା ଗ୍ରାମବାସୀ 68 ଜଣ ଏଯାବତ୍ ଏହି ଜଙ୍ଗଲ ଜମିରେ ନିଜ ଜୀବିକା ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ସରକାର ଆଇନ 2006 ଅନୁଯାୟୀ ଏମାନଙ୍କୁ ଜଙ୍ଗଲ ଜମିର ପଟା ଯୋଗାଇ ଦେବା କଥା, ଏଯାବତ୍ ଏ ପଟା ଯୋଗାଇ ଦିଆଯାଏ ନାହିଁ। ଏ ଜମିରେ ଖାଲି ଦାନ ଦାନ, ଇଏ ଗୋଟେ ବର୍ଷ ଇଏ ତିଲ, ଗୋଟେ ବର୍ଷ ହେଉଛି ଦାନ, ବର୍ଷକୁ ବର୍ଷ ଚେଞ୍ଜ କରୁଛ ନାଇଁ ଭାଇ? ଏଇଟା କେତେ ବର୍ଷ ହବ ରହିକି? ଏଠି ବେଶୀ ବର୍ଷ ହେଲା ଆଜ୍ଞା, ଗର୍ବାଦୀ କରି ଗୋଟେ 10 ବର୍ଷ ଉପରେ ହେଲା। ଆପଣଙ୍କ ଜଙ୍ଗଲ ଜମି ପଟା ମିଳିଛି? ନାଇଁ। କ'ଣ ପାଇଁ ମିଳିନି କେ ଜାଣେ, କ'ଣ ପାଇଁ ମିଳୁନାହିଁ କି ଆଜ୍ଞା? ଆରେ ଆସିକି ମାପିଛନ୍ତି, ଆସିଥିଲା ତ ସବୁ ପ୍ରସାଦ କର। ଅଫିସରଙ୍କୁ ଭେଟିଲ? ନାଇଁ। କ'ଣ ହେଲା? ମିସିନ ଅଫିସକୁ ଆସିଥିଲୁ ଯେ ଅଫିସର ନାହାନ୍ତି। କ'ଣ ପାଇଁ ଆସିଛୁ ଏଠି? ଆମେ ଜଙ୍ଗଲ ଜମି ପଟା ପାଇଁ ଆସିଛୁ, ପଟା ପାଇଁ ଆସିଛୁ ଯେ ଏବେ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିଦେଇଛୁ, ଏବେ ପର୍ଯ୍ୟନ୍ତ ପାଇନି। କେତେ ଦିନ ହେବ? ପାଖାପାଖି 2 ବର୍ଷ ହେବ। କ'ଣ କହୁଛନ୍ତି? ଏବେ କହୁଛନ୍ତି କହିଲେ ପଟା ଦେବୁ ଆକା ବୋଲି କହୁଛନ୍ତି, ଏବେ ପର୍ଯ୍ୟନ୍ତ ପାଇନ। ମୁଁ ସରକାରଙ୍କୁ ଏଇ ଭିଡ଼ିଓ କରି ଦେଖାଇବାକୁ ଚାହେଁ ଯେ 2006 ଅନୁଯାୟୀ ଜଙ୍ଗଲ ଅଧିକାର ଆଇନ କରାଯାଇଥିଲେ ମଧ୍ୟ ଏ ଯାବତ୍ ଗୁଟୁନଗୁଡ଼ା ଗ୍ରାମବାସୀଙ୍କୁ ଜଙ୍ଗଲ ଜମିର ପଟା ମିଳିପାରିନାହିଁ। ତେଣୁ ମୁଁ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି କି ସ୍ଥାନୀୟ ଦାୟିତ୍ୱରେ ଥିବା ଡବ୍ଲ୍ୟୁ ମହାଶୟ ପ୍ରଶାନ୍ତ କୁମାର ବାଉରୀ ତାଙ୍କର ଫୋନ୍ ନମ୍ବର 8457-9157-00କୁ ଫୋନ୍ କରି ଚାପ ସୃଷ୍ଟି କଲେ ଗୁଟୁନଗୁଡ଼ା ଗ୍ରାମବାସୀ ସମେତ ସନାଦୁରୁଆଙ୍କୁ ପଟା ମିଳିଲେ ସେମାନଙ୍କର ସରକାର ଉପରେ ଆସ୍ଥା ସୃଷ୍ଟି ହୋଇପାରିବ। ମୁଁ ବିଦେଶୀ ଗୌଡ଼, ଇଣ୍ଡିଆ ଅନହର୍ଡ଼ ପାଇଁ।